ओम नमो भगवते वासुदेवाय जय जगन्नाथ। आसुची छाड़खाई कार्तिक पूर्णिमा पर दिन छाड़खाई को पालन कराए। तेज दर्शक बंधु आसतु जाणी कहीं छाड़खाई पालन कराए, छाड़खाई में आपण मैंने कौन प्रकृत में छाड़े। जो मैंने छाड़खाई को अत्यंत उत्कंठार सहित अपेक्षा कर रही था, जे निरीह पशु मानक मारी आमिष भक्षण कर छाड़खाई को पालन करती, से ही उद्देश्य भिडियोटी प्रस्तुत कर जे मनीषर धर्म कौन एवं कहीं छाड़खाई पालन कराए, किपर भाव पालन कराए, प्रकृत छाड़खाई उद्देश्य कौन एवं छाड़खाई कौन छाड़ापी प्रकृत निर्देश दि जाए, आज मनीष कौन करपर्क आसतु जाना सुंदर भिडियोटे शेष जाए निश्चित भाव देखिए। पवित्र कार्तिक मास नच कार्तिक सम मास कहुए, जपर भाव में नदी मानक श्रेष्ठ नदी बा श्रेष्ठ तीर्थ हूँ गंगा नदी, जपर भाव में युग मानक श्रेष्ठ युग हूँ सत्य युग, एवं देवता मानक देवादिदेव महादेव एवं जिते सब आम प्रजापति शुभ कार्य मांगलिक कार्य श्रेष्ठ हूँ श्रीहरि नारायण विष्णु, से भाव परम मास कार्तिक मास हूँ श्रेष्ठ मास। जदिओ मासना श्रेष्ठ मार्गशीर मास कहुई, मात्र जदि आपण मैंने देखिए धर्म अर्जन दृष्टि पुण्य अर्जन दृष्टि कार्तिक मास हूँ श्रेष्ठ, से कार्तिक कृष्ण प्रतिपदार कार्तिक पूर्णिमा पर्यंत दीर्घ एक मास व्यापी कार्तिक व्रत को पालन कराए, संपूर्ण भाव में सात्विक भोजन ग्रहण करने निर्देश दि जाए। कार्तिक मास सारा कार्तिक मासर व्रत पालन कर जो मैंने कार्तिक महात्मा को श्रवण करती, कार्तिक पुराण पाठ करती, कार्तिक दीपदान करती, देवादेवी मंदिर दर्शन करती, मंदिर आरती दर्शन करने सहित परिक्रमा करती, घर मानक गृह ठाकुर को पूजा करती, जो मैंने कार्तिक मास सारा धर्म अर्जन करने सदा सर्वदा प्रयास रही था, से ही मानक उद्देश्य प्रकृत ये छाड़खाई आरंभ हो। कहीं आप गोटे शब्द देखते छाड़खाई कौन छाड़े, साधारणत तो आज मनीष भावुची आम कार्तिक मास सारा आमिष त्याग करुचु, तेणु कार्तिक पूर्णिमा पर दिन जितेबाला छाड़खाई आसब आम मछ मांस खाई विविध प्रकार जो सब आमिष रहा आमिष द्रव्य भक्षण कर छाड़खाई पालन करवा। प्रकृत कौन यह शास्त्रीय विधि, प्रकृत कौन यह तात्विक कथा ना कहीं मोर अनेक भिड मानक पूर्व कही कार्तिक व्रत जो मैंने आचरण करती, जो मैंने हविष्याणी हूँ बा गृहस्थ हूँ, जो मैंने भी कार्तिक व्रत को आचरण करती कार्तिक कृष्ण प्रतिपदार कार्तिक पूर्णिमा पर्यंत एक मास व्यापी, जो मैंने भी कौन से असुविधा बशत कार्तिक मास को पालन करस सारा से पवित्र अणा नवमी कार्तिक शुक्ल नवमी ठार् कार्तिक पूर्णिमा पर्यंत सप्तांग व्रत पालन करती, जो मैंने पवित्र देवोत्थापन एकादशी बड़ एकादशी ठार् कार्तिक पूर्णिमा पर्यंत पालन करती पंचुक, से कार्तिक पूर्णिमा दिन तार उद्यापन करती। तेणु परम धर्म मास पुण्य मास कार्तिक मास सारा जो मैंने व्रत आचरण करती कार्तिक व्रत से किसी निर्दिष्ट खाद्य खाइबापी बारण करपर भाव से केवल हबिषान ग्रहण करेंगे, हबिष डालमा ग्रहण करेंगे, हबिष संपर्क में भिडियो छाड़ी आपण मैंने देखिथे बहुत भलपाइवा मत भिडियो गुड़िकर कार्तिक मसर प्रत्येक भिडियो को आपने भलपाइवा देखते, तेणु हबिष अन्न कौन ना घृत युक्त अन्न, साधारणतः हबी मानने घृत से जो अन्न में घृत पड़े गुआ घी पड़े ताकि हबिषान्न, एवं हबिष डालमा कौन ना मुग डाली कंचा कदमी सारू ओउ युव को पक आड़ पड़े से छुंक दिजावन गुआ घी गरम कर पकड़ी नाली लंका दिजावन कौन सी प्रकार छुंक बिना हलदी में हबिष डालमा प्रस्तुत कराए। तेणु कार्तिक मास सारा जो मैंने कार्तिक व्रत पालन करती हबिष डालमा हबिष अन्न ग्रहण करती, जेहेतु कार्तिक पूर्णिमा दिन से व्रतर उद्यापन करती, जो जो निर्दिष्ट खाद्य को बारण कराए कार्तिक व्रत पालन समय ताकि पुनर्बार से ग्रहण करने ही छाड़खाई सृष्टि हो छाड़ खाए, अर्थात जहाँ से छाड़ी कार्तिक मास व्यापी ताक पुनर्बार खाइबे ग्रहण करेंगे भोजन करेंगे बोली ये छाड़खाई शब्द सृष्टि एवं छाड़खाई परंपरा भी से आरंभ होपरिक कार्तिक मसने कौन कौन खाइबे ना से संपर्क में भिडियो छाड़ी आपने देखिए जेपरी आमर निर्दिष्ट केत प्रकार पर कंटा जतियों पर काकड़ जतियों पर
ପୋଟଳ ମାଟିରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ପରିବା ମୂଳ ଜାତୀୟ ପରିବା ଯେପରିକି ମୂଳା ଗାଜର ତା ସହିତ ବିନ୍ କାକଡ଼ ପୋଟଳ ବନ୍ଧାକୋବି ଫୁଲକୋବି ଉଲକୋବି ବାଇଗଣ ବିଲାତିକୁ ମଧ୍ୟ ଏହି ସମୟରେ ପାଳନ ଖାଆନ୍ତି ନାହିଁ କାର୍ତ୍ତିକ ହବିଷ୍ୟାଳିମାନେ ବା କାର୍ତ୍ତିକ ବ୍ରତଧାରୀମାନେ ଯେତେ ସବୁ ପରିବା ବା ଖାଦ୍ୟ ରହିଛି ତା ସହିତ କିଛି ନିର୍ଦ୍ଦିଷ୍ଟ ପ୍ରକାର ଡାଲି ଯେପରିକି ହରଡ଼ ଡାଲି କୋଳଥ ଡାଲି ମସୁର ଡାଲି ଏସବୁକୁ ମଧ୍ୟ ମନା କରାଯାଇଥାଏ କେବଳ ମୁଗ ଡାଲି ଖାଇବା ପାଇଁ କୁହାଯାଇଛି କାରଣ ମୁଗ ଡାଲି ଖାଇବା ପାଇଁ ଯେପରି ସୁସ୍ୱାଦୁ ହଜମ ହେବା ପାଇଁ ମଧ୍ୟ ଖୁବ୍ ସହଜରେ ତାହା ହଜମ ହୋଇଯାଇଥାଏ ଖୁବ୍ ସ୍ୱାସ୍ଥ୍ୟପ୍ରଦ ଯେହେତୁ ଅନ୍ୟ କୌଣସି ବିଶେଷ ପ୍ରକାର ପରିବା ଗ୍ରହଣ କରନ୍ତି ନାହିଁ କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି ତେଣୁ ତାଙ୍କର ସ୍ୱାସ୍ଥ୍ୟ ଯେପରି ସୁସ୍ୱାସ୍ଥ୍ୟ ସମ୍ପନ୍ନ ସେମାନେ ହେବେ ତାଙ୍କର ସ୍ୱାସ୍ଥ୍ୟ ଯେପରି ନିରାମୟ ହେବ ସେହିପରି ସେଥିପାଇଁ ସେମାନଙ୍କୁ ମୁଗ ଡାଲିରେ ଯେଉଁ ଘିଅ ପକାଇ ଗୁରୁତ୍ୱଯୁକ୍ତ ଡାଲମା ବିଷାଦ ଡାଲମା ଖାଇବା ପାଇଁ ତାଙ୍କୁ କୁହାଯାଇଛି ତେଣୁ କାର୍ତ୍ତିକ ମାସ ସାରା ସେମାନେ କଠୋର ନିୟମକୁ ପାଳନ କରି କିଛି ଖାଦ୍ୟ କିଛି ପରିବା ଏସବୁକୁ ଗ୍ରହଣ କରିବାରୁ ନିବୃତ ରହିଥାନ୍ତି ତେଣୁ ସେହିସବୁ ଖାଦ୍ୟ ପରିବା ସେମାନେ ପୁନର୍ବାର ଖାଇବେ କାରଣ ମନୁଷ୍ୟର ଜୀବନ ଧାରଣ ପାଇଁ ବିବିଧ ପ୍ରକାର ଖାଦ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି ତେଣୁ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରିସାରିବା ପରେ ପଞ୍ଚୁକ ପାଳନ କରିସାରିବା ପରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୋଇତ ଭସେଇଥାଉ ଆ କା ମା ବୈ ପାନ ଗୁଆ ଥୋଇ ପାନ ଗୁଆ ତୋହର ମାସିକ ଧର୍ମ ମୋର ଅର୍ଥାତ୍ ମାସକୁ ଯାକର ପୁଣ୍ୟ ଏପରିକି କୁହାଯାଏ ଆକା ମା ବୈ ଆଷାଢ଼ କାର୍ତ୍ତିକ ମାଘ ବୈଶାଖ ଏଇ ଚାରୋଟି ହେଉଛି ଯେହେତୁ ପୁଣ୍ୟ ମାସ ଧର୍ମ ମାସ ଏଇ ଚାରି ମାସର ପୁଣ୍ୟ ମୋତେ ମିଳୁ ବୋଲି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ବୋଇତ ଭସାଇଥାଉ ତା ସହିତ କାର୍ତ୍ତିକ ବ୍ରତର ଉଦ୍ଯାପନ ହୋଇଯାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏବଂ ତା ପରଦିନ ସେଥିପାଇଁ ଯେଉଁ ଯେଉଁ ଖାଦ୍ୟ ଯେଉଁ ଯେଉଁ ପରିବା ଯେଉଁ ଯେଉଁ ଡାଲିକୁ ସେମାନେ ତ୍ୟାଗ କରିଥିବେ କାର୍ତ୍ତିକ ବ୍ରତଧାରୀମାନେ ତାହାକୁ ପୁନର୍ବାର ଖାଇବା ପାଇଁ ବା ଗ୍ରହଣ କରିବା ପାଇଁ ଛାଡ଼ଖାଇ ପର୍ବଟି ସୃଷ୍ଟି ହୋଇଛି ଏହା ଗୋଟିଏ ପର୍ବ ବି ନୁହେଁ ବୋଲି କହିପାରିବା ଏହା ଗୋଟିଏ ବିଶ୍ୱାସ ଗୋଟିଏ ଭାବନା କାହିଁକିନା ଯାହା ଯାହା ଆମେ ଖାଇଥିଲେ ତାକୁ ତ ପୁନର୍ବାର ପୁଣି ଖାଇବା କାହିଁକିନା କାର୍ତ୍ତିକ ବ୍ରତ ସମୟରେ ଆମେ ଗୋଟା କିଛି ଖାଇପାରୁନି ମଣିଷର ଜୀବନ ଧାରଣ ପାଇଁ ବିବିଧ ପ୍ରକାର ଖାଦ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି ଭିଟାମିନ୍ ଏ ଠାରୁ ଆରମ୍ଭ କରି ଭିଟାମିନ୍ ବି ସି ଡି ଇ ସବୁ ପ୍ରକାର ଭିଟାମିନ୍ ଆମ ଶରୀର ପାଇଁ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି ତେଣୁ କେବଳ ଆମିଷ ଖାଦ୍ୟ ଖାଇଦେଲେ ଯେ ଛାଡ଼ଖାଇ ପାଳନ ହୋଇଯିବ ତାହା ନୁହେଁ ବରଂ ଯାହା ଯାହା ଆପଣ ସାତ୍ୱିକ ଖାଦ୍ୟ ମଧ୍ୟ ତ୍ୟାଗ କରିଥିଲେ ତାହାକୁ ମଧ୍ୟ ପୁନର୍ବାର ଆପଣ ଗ୍ରହଣ କରିପାରିବେ ପିଆଜ ରସୁଣ ବିବିଧ ପ୍ରକାର ଡାଲି ବିବିଧ ପ୍ରକାର ପରିବା ତାହାକୁ ଗ୍ରହଣ କରିବେ ଇଏ ହେଉଛି ଛାଡ଼ଖାଇ ପାଳନର ପ୍ରକୃତ ଉଦ୍ଦେଶ୍ୟ ପ୍ରଥମ ଉଦ୍ଦେଶ୍ୟ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଛାଡ଼ଖାଇ କ'ଣ ଛାଡ଼ିବେ ଆପଣ ଆପଣ କାର୍ତ୍ତିକ ମାସ ସାରା ଧର୍ମ ଅର୍ଜନ କରିଛନ୍ତି ପୁଣ୍ୟ ଅର୍ଜନ କରିଛନ୍ତି ଦେବାଳୟରେ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ଘରେ ମଧ୍ୟ ପୂଜା କରିଛନ୍ତି ଦୀପଦାନ କରିଛନ୍ତି ଯାହା ପୁଣ୍ୟଫଳ ଆପଣ ଅର୍ଜନ କରୁଛନ୍ତି ତାହା ବହୁଗୁଣିତ ହୋଇଯିବ ଯଦି ଆପଣ ଏଇ ଗୋଟିଏ ବିଶେଷ କାମ କରିବେ କ'ଣ ଖାଇବେ ଛାଡ଼ଖାଇରେ ଏବଂ କ'ଣ ତ୍ୟାଗ କରିବେ ସେ ସମ୍ପର୍କତା ଆପଣ ଜାଣିଲେ ଆଉ ଗୋଟିଏ ଜିନିଷ ନିହାତି ଭାବରେ ତ୍ୟାଗ କରିବେ ନା ଆପଣଙ୍କ ମନ ମଧ୍ୟରେ ଯେଉଁ ତାମସିକ ଭାବନା ରହିଛି କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ସ୍ୱାର୍ଥପରତା ଅଜ୍ଞାନ ଅନ୍ଧକାର ଭାବ ହିଂସା ପରାୟଣତା ପରଶ୍ରୀ କାତରତା ଯେତେ ସବୁ ଅମାନବିକ ଗୁଣ ରହିଛି ତାକୁ ଆପଣ ଥରେ ଛାଡ଼ିଦେଇ ଦେଖନ୍ତୁ ନା ହେଉଛି ଛାଡ଼ଖାଇ ତେଣୁ ଆପଣ ଏସବୁକୁ ନିଜ ମଧ୍ୟରୁ ଟିକେ ଛାଡ଼ିବା ପାଇଁ ପ୍ରୟାସ କରିଥାଏ ଦେଖନ୍ତୁ ଯାହା ଯାହା ପୁଣ୍ୟ ଆପଣ ଅର୍ଜନ କରିଥିଲେ ଯେପରି ଭାବରେ ଆମର ଆପଣଙ୍କର କାର୍ତ୍ତିକ ମାସ ସାରା ମନରେ ସାତ୍ୱିକ ଭାବନା ରହିଥିଲା ସେହିପରି ଯଦି ଆପଣ ଛାଡ଼ଖାଇକୁ ଏହିଭଳି ଭାବରେ ଏହି ଦୃଷ୍ଟିରେ ନେବେ ଯେ ଯେଉଁ ଯେଉଁ ଅମାନବିକ ଗୁଣ ଆପଣଙ୍କ ଭିତରେ ରହିଛି ତାହାକୁ ଆପଣ ଥରେ ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ଛାଡ଼ଖାଇରେ ନୁହେଁ ବର୍ଷର ପ୍ରତ୍ୟେକଟି ସମୟରେ ଆପଣ ନିଜ ଭିତରେ ଯେଉଁ ଆସୁରିକ ଭାବ ରହିଛି କାରଣ ମଣିଷ ସ୍ୱତଃପ୍ରବୃତ ଭାବରେ ତାହା ମଧ୍ୟରେ ଦେବତ୍ୱ ଭାବ ରହିଛି ଆସୁରିକ ଭାବ ରହିଛି କୌଣସି ମଣିଷ ଶତ ପ୍ରତିଶତ ଠିକ୍ ବୋଲି ଆମେ କହିପାରିବା ନାହିଁ କି ଶତ ପ୍ରତିଶତ ଭୁଲ ବୋଲି କହିପାରିବା ନାହିଁ ଯେତେବେଳେ ଦେବତ୍ୱ ଭାବନା ଆସୁରିକ ଭାବନା ଉପରେ ଭାରି ପଡ଼େ ଅର୍ଥାତ୍ ଦେବତ୍ୱ ଭାବ ତା'ର ଅଧିକ ହୋଇଯାଏ ସେ ସାଧୁ ସତ୍ସଙ୍ଗରେ ରହେ ଏବଂ ସାଧୁ ପୁରୁଷ ହୋଇଯାଏ ବୋଲି ବିଶ୍ୱାସ କରାଯାଏ ସାଧୁ ଅର୍ଥାତ୍ ନୁହେଁ ଯେ କେବଳ ବଣ ଜଙ୍ଗଲରେ ରହି ସନ୍ନ୍ୟାସୀ ହୋଇ ଭଗବାନଙ୍କୁ ତପସ୍ୟା କରିବା ସାଧୁ ଅର୍ଥାତ୍ ଯେଉଁମାନେ ସଦାସର୍ବଦା ପରମବ୍ରହ୍ମ ପରମେଶ୍ୱରଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରି ତାଙ୍କର ମନନ ଚିନ୍ତନ ଭାବନା କରିଥାନ୍ତି ସେମାନେ ପ୍ରକୃତ ସାଧୁ ତେଣୁ ଯେତେବେଳେ ଦେବତ୍ୱ ଭାବ ଆପଣଙ୍କ ମଧ୍ୟରେ ଆସିବ ଆପଣ ସଦାସର୍ବଦା ପରମବ୍ରହ୍ମ ପରମେଶ୍ୱରଙ୍କ ପ୍ରତି ସମର୍ପିତ ହେବେ ଏବଂ ତାଙ୍କର ବାର୍ତ୍ତାକୁ ସମାଜରେ ବାଣ୍ଟିବେ ଏବଂ ନିଜେ ମଧ୍ୟ ସେହିପରି ଶୁଦ୍ଧ ଦିବ୍ୟତ୍ୱ ଭାବର ଆଚରଣ କରିବେ ତାହା ହେଉଛି ଆପଣଙ୍କର ଦେବତ୍ୱ ଭାବନା ଆସୁରିକ ଭାବନା କ'ଣ ନା ଯେତେବେଳେ ଆପଣଙ୍କ ସାଂସାରିକ ମୁହଁରେ ପଡ଼ି ଆପଣଙ୍କର ଯେତେ କାମ କ୍ରୋଧ ପରଶ୍ରୀ କାତରତା ହିଂସା ପରାୟଣ ଭାବ ଅସୂୟା ଭାବ ଯାହା ଯାହା ରହିଛି ଗୋଡ଼ଟଣା ନୀତି ଏସବୁ ଆପଣଙ୍କର ତାମସିକ ଭାବ
ଯାହା ମଣିଷ ପଣିଆ ଉପରେ ଭାରି ପଡ଼େ। ଅର୍ଥାତ୍ ଯଦି ଆପଣଙ୍କର ଏ ଆସୁରିକ ଭାବ ପ୍ରବଲ୍ୟ ହୋଇଯିବ, ଆପଣଙ୍କ ଭିତରେ ଯେଉଁ ମଣିଷ ପଣିଆଟିଏ ଆପଣଙ୍କ ଜନ୍ମଠାରୁ ସୃଷ୍ଟି ହୋଇଛି, ଭଗବାନ ପ୍ରତ୍ୟେକ ମଣିଷକୁ ହୃଦୟ ଦେଇଛନ୍ତି। କାହିଁକି ନା ମଣିଷ ପଣିଆର ଭାବ ଟିକେ ରଖିବା ପାଇଁ। ତେଣୁ ଯେତେବେଳେ ଆସୁରିକ ଭାବଟା ଆପଣଙ୍କର ପ୍ରବଲ୍ୟ ହୋଇଯିବ, ଆପଣଙ୍କ ହୃଦୟରେ ସେ ମଣିଷ ପଣିଆର ଭାବଟି ରହିବ ନାହିଁ। ତେଣୁ ଗୋଟିଏ କଥାକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ, ଏବଂ ହେଲେ ଯଦି ସମ୍ଭବ ଚଳିତ ବର୍ଷ ମଧ୍ୟ ଆପଣ ଛାଡ଼ଖାଇରୁ ପାଳନ କରି ଦେଖନ୍ତୁ ଯେ ଯାହା ଆପଣଙ୍କର ଦେବତ୍ୱ ଭାବ ରହିଛି ତାହାକୁ ଜାଗ୍ରତ କରନ୍ତୁ। ଯେତେ ସବୁ ଏଇଭଳି ଆସୁରିକ ପ୍ରବୃତ୍ତି ମୁଁ ଯାହା କହିଲି ତାହାକୁ ତାହେଲେ ତ୍ୟାଗ କରି ଦେଖନ୍ତୁ, ଏବଂ ଛାଡ଼ଖାଇଠାରୁ ବର୍ଷ ସାରା ଅର୍ଥାତ୍ ଆର ବର୍ଷ ଛାଡ଼ଖାଇ ପର୍ଯ୍ୟନ୍ତ ବର୍ଷେ ବ୍ୟାପୀ ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟା ଦ୍ୱାରା କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ତେଣୁ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ନିରନ୍ତର ଅଭ୍ୟାସ କରନ୍ତୁ ଯେ ମୁଁ ହେଉଛି ଭଗବାନଙ୍କର ଅମୃତ ସନ୍ତାନ, କାରଣ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ତେଣୁ ଯାହା ଯାହା ଅମାନବିକ ଗୁଣଗୁଡ଼ିକ ରହିଛି ମୋ ମଧ୍ୟରେ ମୁଁ ତାକୁ ଛାଡ଼ିବି। କେବଳ ଛାଡ଼ଖାଇ ପାଳନର ଉଦ୍ଦେଶ୍ୟ ନୁହେଁ ଯେ ଆମିଷ ଭକ୍ଷଣ କରିବା। ଆପଣଙ୍କ ରୁଚି ଅନୁଯାୟୀ, ଆପଣଙ୍କର ପରିବେଶ ଅନୁଯାୟୀ, ଆପଣଙ୍କର ଜୀବନଶୈଳୀ ଅନୁଯାୟୀ ଆପଣ ଆମିଷ ଗ୍ରହଣ କରିବେ ବା ନ କରିବେ ତାହା ତ ଅଲଗା କଥା, କିନ୍ତୁ ପ୍ରକୃତ ଛାଡ଼ଖାଇ ହେଉଛି ସେୟା ଯେ ଯେପରି ଭାବରେ କାର୍ତ୍ତିକ ମାସ ସାରା ଯେଉଁ ଯେଉଁ ଖାଦ୍ୟ, ଯେଉଁ ଯେଉଁ ପରିବା ଯାହାକୁ ଆପଣ ତ୍ୟାଗ କରିଥିଲେ ପୁନର୍ବାର ଗ୍ରହଣ କରିବା, ଛାଡ଼ଖାଇର ଆଉ ଗୋଟିଏ ମଧ୍ୟ ଉଦ୍ଦେଶ୍ୟ ଆପଣ ଛାଡ଼ିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଆସୁରିକ ଭାବ, ଆସୁରିକ ପ୍ରବୃତ୍ତି ମନ ମଧ୍ୟରେ ହୃଦୟ ମଧ୍ୟରେ ସଞ୍ଚାରିତ ହୋଇଥାଏ, ତାହାକୁ ଆପଣ ଛାଡ଼ିଦେବେ। ଗୋଟିଏ ବର୍ଷ ସେୟା କରି ଆପଣ ନିଶ୍ଚିତ ଭାବରେ ଟେକନ୍ତୁ, ଦେଖିବେ ପ୍ରତ୍ୟେକ ବର୍ଷ ଛାଡ଼ଖାଇରେ ଆପଣଙ୍କର ସେହି ଭାବନା ପୁନର୍ବାର ଆପଣଙ୍କ ମନରେ ଜାଗ୍ରତ ହେବ। ତେଣୁ ଛାଡ଼ଖାଇ ପାଳନର ପ୍ରକୃତ ଉଦ୍ଦେଶ୍ୟ ସମ୍ପର୍କରେ ଆପଣମାନେ ଅବଗତ ହେଲେ, ଆଉ କ'ଣ ଜାଣିବା ପାଇଁ ଆପଣଙ୍କର ଇଚ୍ଛା ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେ ସମ୍ପର୍କରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଛାଡ଼ଖାଇ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଂ ନମୋ ଲକ୍ଷ୍ମୀ ନାରାୟଣ।